ମୋଦି ଆସିବା ପୂର୍ବରୁ 13 ଫାଇନାନ୍ସ କମିଶନ ଲାଗୁ ହଉଥିଲା, ମାନେ ଫାଇନାନ୍ସ କମିଶନ ଯେ ରାଜ୍ୟମାନଙ୍କର ଭାଗ କେନ୍ଦ୍ର ହିସାବ କରିକି ଦିଏ। ଆମକୁ ଜଣା ଅଛି 2014 ପର୍ଯ୍ୟନ୍ତ ଓଡ଼ିଶାର 5 ବର୍ଷିଆ ଭାଗ କେତେ ଥିଲା, ଓଡ଼ିଶାର 5 ବର୍ଷିଆ ଭାଗ ଥିଲା 69,000 କୋଟି ଟଙ୍କା, ଆମେ 70,000 କମ 5,000 1,69,000 କୋଟି ଟଙ୍କା ହେଲା, 10-12,000 କୋଟି ଟଙ୍କା ଅଧିକା ମିଳିଲା। ଏଇଥରକୁ 15 ଫାଇନାନ୍ସ କମିଶନରେ ଯେ ଟଙ୍କା ବଢିକି 2,22,000 ହେଇଛି, ତାହେଲେ ବର୍ଷକୁ କେତେ ଟଙ୍କା 12,000 କୋଟି ଟଙ୍କା 12,000 କୋଟିରୁ 45,000 କୋଟି। ଇଏ ଗରିବ କଲ୍ୟାଣ ଯୋଜନା, ଏଇ ସେବା, ଏଇ ସମର୍ପଣ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶା ଆଶୀର୍ବାଦ କଲା। ନରେନ୍ଦ୍ର ମୋଦି କେବେ ଅନେଇଲେ ମୋତେ କିଏ ଫୋନ ଦେଇକି ଜିତେଇଲା କିମ୍ବା ଜିତେଇଲା, କିନ୍ତୁ ସେବାରେ କେବେ କମ କରିନାହାନ୍ତି, ଦାୟିତ୍ୱ ନେବାରେ କେବେ ପଛେଇ ନାହାନ୍ତି। ତାଲଚେର ଫର୍ଟିଲାଇଜର କାରଖାନା ବନ୍ଦ ପଡିଥିଲା, ମୋର ସୌଭାଗ୍ୟ ଆଜି 12-13,000 କୋଟି ଟଙ୍କା ଖର୍ଚ୍ଚ କରିକି ଫର୍ଟିଲାଇଜର କାରଖାନା ଦ୍ରୁତ ଗତିରେ ଚାଲୁ ହେଇଛି, କରୋନା ନହେଇଥିଲେ ସବୁ ପରିବାର ସିଏ 10-12,000 କୋଟି ଟଙ୍କା ଖର୍ଚ୍ଚ କରିକି ଆଉ ଥରେ ନବକଳେବର ହେବା। ତାଲଚେର ଅନୁଗୁଳ ରେଳ ଲାଇନ ଦ୍ୱିତୀୟ ଲୁପ୍ ଲାଇନ ହେବ, ତାଲଚେର ଅନୁଗୁଳ ପଟେ ଆମର ଏଇ ଯୋଉ ଏଫ୍ସିଆଇ ତାଲଚେର ରେଳ ଷ୍ଟେସନରୁ ଗଣ୍ଡପଲା ଚାଳକର ଏଫ୍ସିଆଇ ଆମର ଭୟ ପ୍ରସାଦ ଯାଇକି ପାରଲାଲ ଅନୁଗୁଳ ଯାକ ଆସିବ, ରିଙ୍ଗ ରୋଡ୍ ଭଳିଆ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ 27 ଲକ୍ଷ ଘର ମିଳିଛି, ଇଏ ଅଲଗା କଥା। ଘର ମୁଁ ଆଜି ଖବର କାଗଜ ପଡ଼ି ଯାଇଛି ଅନୁଗୁଳ ବ୍ଲକର କେଉଁ ଅଞ୍ଚଳରେ 10 ଘର ଗାଁ ଲୋକମାନେ ଆପତ୍ତି କରିଥିଲେ, ଇନକ୍ୱାରୀ ହେଲା, ଜିଲ୍ଲା ବାଲାଙ୍କୁ ଘର ମିଳିଛି, ଜଙ୍ଗଲ ଘର ମିଳିଛି। ମୁଁ ଆଜି ପଢ଼ୁଛି ଅନୁଗୁଳ ଜିଲ୍ଲା ବିଷୟରେ, ଅନୁଗୁଳ ସହର ବିଧାନସଭା ସମ୍ପର୍କରେ ମୋଦି ଟଙ୍କା ଦେଉନାହାନ୍ତି ତେଲିଆ ମୁଣ୍ଡରେ ତେଲ ଲଗେଇବା ପାଇଁ, ମୋଦି ଟଙ୍କା ଦେଉଛନ୍ତି ନିଆଶ୍ରୀ ଲୋକମାନଙ୍କୁ ଘର ମିଳୁ, ପିଇବା ପାଣି ମା ମାନେ କହିଲେ ପିଇବା ପାଣି ନାହିଁ ଏଠି। ଅନୁଗୁଳ ଜିଲ୍ଲାରେ ଗରିବ କଲ୍ୟାଣ ଯୋଜନାରେ 75 ଭାଗ ଲୋକଙ୍କୁ 75 ଭାଗ ଲୋକଙ୍କୁ ଅନୁଗୁଳରେ ମୋଟ 12,73,000 ଲୋକ ଅଛନ୍ତି, ତା ଭିତରୁ 9,60,000 ଲୋକଙ୍କୁ 5 କିଲୋ ମାଗଣାରେ ଚାଉଳ ମିଳିଛି। ମୋଦି ଟଙ୍କା ପଠେଇଲେ ଜଳଜୀବନ ମିଶନ ମାଧ୍ୟମରେ ପାଖାପାଖି 2 ଲକ୍ଷ ଘରେ ଟ୍ୟାପ୍ ଯୋଗେ ପିଇବା ପାଣି ଯାଉ, ଏପରି ଟଙ୍କା ପଠେଇ ଦିଆହେଇଛି। ଟଙ୍କା ସୁବିନିଯୋଗ ହଉନାହିଁ, ଟଙ୍କା କୁଆଡ଼େ ଯାଉଛି ମୁଁ ତାର ହିସାବ ବି ଦେବି ଆପଣଙ୍କ ଖବର ଆଜି ପହଞ୍ଚୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନୁଗୁଳ ଜିଲ୍ଲାରେ ପାଖାପାଖି 60,734 ଘର ମିଳିଛି। ସହରାଞ୍ଚଳ ଯୋଜନାରେ ପାଖାପାଖି 5,500 ଘର ମିଳିଛି।
स्वच्छ भारत योजन अढ़ई लक्ष घरे शौचालय बनी प्रधानमंत्री उज्ज्वला योजना माध्यम एक लक्ष बासठी हजार भोर मानक मगणे ग्यास चूल्हा जगह अनुगुण जिला ବୈଛେଡ଼ା କଲେ ନବୀନ ବାବୁ ଦେଉଛନ୍ତି ନବୀନ ବାବୁ ଛବି କରୁଛି ତାପରେ ଆସିବେ ସୁବାସ ଭାଇ ତାପରେ ଆସିବେ ମୁଁ ଆଜି କାଲି କହିବି ମୋତେ ମା ବୁଢ଼ୀ ଠାକୁରଙ୍କୁ ଦର୍ଶନ କରିବି ବୁଢ଼ୀ ଠାକୁରାଣୀ ଯୋଉ ପଇସା ଲୁଟ୍ କରିଥିଲେ କିଛି ପଇସା ଆମର ବି ଆସିଥିବ ମା ବୁଢ଼ୀ ଠାକୁରାଣୀ ଜଗନ୍ନାଥ ମଧ୍ୟ ଦର୍ଶନ କରେଇବୁ ମୁଁ ଜିଲ୍ଲାର ସବୁ ତୀର୍ଥ ଧର୍ମ ସୋମନାଥଙ୍କର ଗାଁକୁ ରାଜବାଟୀକୁ ନେଇଯିବି ସେ ଜିଲ୍ଲାକୁ ବଢ଼େଇବା ପାଇଁ କରିବି ପବିତ୍ର ବନମାନଙ୍କ ଗାଁକୁ ଯିବା ବାଜିରାଓ ଗାଁକୁ ଯାଇକି ଆସିବି ନରମପୁରରେ ଗୋଟିଏ ସବ୍ କଲେକ୍ଟର ଘରେ ତିନି କୋଟି ଟଙ୍କା ଭୁବନେଶ୍ୱର ଘରୁ ବିଡ଼ା ଟଙ୍କା ଏ ମିଡ଼ିଆବାଲା କହୁଛି ଭିଜିଲାନ୍ସ ମାନଙ୍କର ହାତ ଫାଙ୍କିଗଲା ମୁଁ କାଲି କହିଲି ଭବାନୀପାଟଣା ସଭାରେ ଯେ ଭାଇ ଏ ଯୋଉ ଦଳ ଚଳିଆ କର୍ମଚାରୀଙ୍କୁ ଘରୁ ମୁଁ ହିସାବ ନେବି ଜାନୁଆରୀ 23 6 ମାସ ହବ ଯେ 6 ମାସ ଭିତରେ ଓଡ଼ିଶାରେ ଏ ତଳ ତଳିଆ କର୍ମଚାରୀମାନଙ୍କଠୁ ଘର ପଗଡ଼ କରିକି 100 କୋଟି ଟଙ୍କା ନଗଦ ମିଳିଛି ତାପରେ ଶୁଣା ତାପରେ 6ଟା 8 ତାରିଖ ଆପଣଙ୍କର ଆଇନ ଫାଇନବାର ଥିଲା ଅନୁଗୁଳରେ କିଏ ଜଣେ ଧରା ପଡ଼ିଲା ଯାହା ତାର ଏ ଜିଲ୍ଲାର ଜଣେ ବଡ଼ ପ୍ରଭାବଶାଳୀ ଏମ୍ଏଲ୍ଏ ସାଙ୍ଗରେ ନାଇଁ ନାଇଁ ସହରରେ ଆରେ ରହ ବିଜୟ ଭାଇଙ୍କୁ ପରେ ମୁଁ ସାମ୍ବାଦିକ ବନ୍ଧୁ କହିଲି ପୁରା ହିସାବ ଅଛି ଏଇଠି 100 କୋଟି ଟଙ୍କା ବିଗତ 6 ମାସରେ ମିଳିଛି 2-4 ବର୍ଷ ତଳେ ମନେ ପ୍ରକାର ମୁଖ୍ୟମନ୍ତ୍ରୀ ଥିଲେ ସଭା କରିକି କହିଲେ ଯେ ଆମେ ତ ଆଜି ସାମ୍ବାଦିକମାନଙ୍କୁ ଡାକିକି କ୍ୟାମେରା ଲଗେଇ କହୁଛନ୍ତି ସିଏ ଚୋରାରେ କ୍ୟାମେରା ଲଗେଇ କହିଲେ ଷ୍ଟପ୍ ପିସି ଗତକାଲି ମୁଁ ଭବାନୀପାଟଣାରେ କହିଲେ ଟଙ୍କା କାହାର ସବୁ ଗରିବ ଲୋକଙ୍କର ଟଙ୍କା ଲୁଟ୍ ହେଇଛି ଶାସକ ଦଳ ତରଫରୁ ମାରି ବସିଲେ ମାରି ବସି କହିଲେ ଯେ ଆମର ଜିରୋ ଟଲରେନ୍ସ ଆମେ ବିଲକୁଲ ସହିବୁ ନାହିଁ ଦୁର୍ନୀତି ଉପରେ ଭଗବାନ ମହାପ୍ରଭୁଙ୍କର ରକ୍ତାଚାର ଯାଇ ମହାପ୍ରଭୁ ବି ଅଛନ୍ତି ସନ୍ଧ୍ୟାବେଳେ ଫଟୋ ବୁଲିଲା ଏବେ ନକଲି ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଏବେ ବୁଲୁଛନ୍ତି ତାଙ୍କ ସାଙ୍ଗରେ ସେ ଦୁର୍ନୀତିଗ୍ରସ୍ତ ସର୍ବଲେଖଙ୍କୁ ଫଟୋ ବୁଲିଲା ସବୁ ଟିଭି ଦେଖୁ ସବୁ ଟିଭି